ଅଗଣା ଅଗଣୀ ବନସ୍ତରେ ଥିଲା ଏକ ବହୁତ ବଡ଼ ଝଙ୍କାଳିଆ ଗଛ। ସେଇ ଗଛରେ ବସାବାନ୍ଧି ରହୁଥିଲା କୋଇଲିଟିଏ। ଦିନେ କୋଇଲି ତା ବସାରେ ଅଣ୍ଡା ଦେଲା, ହେଲେ ସେ ଅଣ୍ଡାରୁ ଛୁଆ ବାହାରିବା ଆଗରୁ କୋଉଠି ଥିଲା ଗୋଟେ ହନୁମାଙ୍କଡ଼, ସେ ଆସି ଅଣ୍ଡାଟାକୁ ନଷ୍ଟ କରିଦେଲା। କୋଇଲିର ଭାରି ମନ ଦୁଃଖ ହେଲା। ସେ ଫେରାଦ ହେବା ପାଇଁ ଯାଇ ପହଞ୍ଚିଲା ମୟୂର ରାଜାଙ୍କ ପାଖରେ। କଣ ହେଲା, କାନ୍ଦୁଛ କାହିଁକି? ମହାରାଜ, କାନ୍ଦିବିନି ତ ଆଉ କଣ କରିବି? ବହୁତ ଦିନ ପରେ ମୋ ପିଲାପିଲି ହବ ବୋଲି କେତେ ଖୁସି ହଉଥିଲି। ବସାରେ ଅଣ୍ଡା ରଖିକି ଖାଦ୍ୟ ପାଇଁ ଯାଇଥିଲି, ଫେରିଲା ବେଳକୁ ହନୁମାଙ୍କଡ ମୋ ଅଣ୍ଡାକୁ ନଷ୍ଟ କରିଦେଇଛି। ଆପଣ କହିଲେ ଏଥିରେ ମନ ଦୁଃଖ ହବନି? ଠିକ ଅଛି, ତମେ ମନ ଦୁଃଖ କରନି। ମୁଁ ସିଂହରାଜଙ୍କ ନିକଟକୁ ଯାଉଛି, ସେ ନିଶ୍ଚୟ ହନୁମାଙ୍କଡ଼କୁ ଉଚିତ ଶାସ୍ତି ଦେବେ। କଥା କ'ଣ କୁହନ୍ତୁ ମୟୂର ରାଜ, ମୋତେ କାହିଁକି ମନେ ପକେଇଲେ? କ'ଣ କହିବି ଆଜ୍ଞା, ଆପଣଙ୍କ ପଶୁ ଭାଇମାନେ ସମସ୍ତେ ଭଲ, କିନ୍ତୁ ମାଙ୍କଡ଼ ଭାଇ ବାରମ୍ବାର ଏ ଡାଳରୁ ସେ ଡାଳକୁ ଡେଇଁ ଆମ ପକ୍ଷୀମାନଙ୍କୁ ହଇରାଣ କରୁଛି। ଜାଣିଛନ୍ତି, କୋଇଲିର ବହୁତ ଦିନ ପରେ ପିଲାଟେ ହେବାର ଆଶା ଥିଲା ଯେ ତା ଅଣ୍ଡାକୁ ନଷ୍ଟ କରିଦେଲା। ସେ ମାଙ୍କଡ଼ ବହୁତ ଦୁଷ୍ଟ, ବହୁତ ବଦମାସ, ପଶୁ ଜାତି ପାଇଁ କଳଙ୍କ ସିଏ। ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଉଚିତ ଶାସ୍ତି ଦିଅନ୍ତୁ। ବନ୍ଦ କର ମୟୂର ରାଜ, ମାଙ୍କଡ଼ ବିରୁଦ୍ଧରେ ମୁଁ କିଛି ବି ଶୁଣିବାକୁ ଚାହେଁନି। ଗଛର ଏ ଡାଳରୁ ସେ ଡାଳକୁ ଡେଇଁବା ତାର ଧର୍ମ, ସେ ଡେଇଁବ। କୋଇଲି ତା ଅଣ୍ଡା ଯତ୍ନରେ ରଖିବାର ଥିଲା, ଯିଏ ମା ହବ ସେ ଏତେ ଦାୟିତ୍ୱହୀନ କେମିତି ହବ? ତେଣୁ ଏଇଟା କୋଇଲିର ଭୁଲ। ପଶୁରାଜ, ଏଇଟା କ'ଣ ଆପଣଙ୍କର ଶେଷ କଥା? ହଁ, ଏଇଟା ମୋର ଶେଷ କଥା, ତମେ ଏବେ ଯାଇପାର। ଭାଇମାନେ ଶୁଣିଲ ତ ସିଂହରାଜ ମତେ ଯାହା କହିଲେ? ଶୁଣିଲୁ ଯେ ଏଇଟା କିନ୍ତୁ ଅନ୍ୟାୟ, ହେଲେ କିଛି କରିବାର ଉପାୟ ବି ତ ନାହିଁ। ତା ମାନେ ଆମେ କ'ଣ ଚୁପ୍ ରହିବା? ଦେଖ, ସେମାନେ ମାଟିରେ ଚାଲିବା ପ୍ରାଣୀ, ଆଉ ଆମେ ଆକାଶରେ ଉଡ଼ିବା ପ୍ରାଣୀ, ଆମେ କ'ଣ ତାଙ୍କୁ ଛାଡ଼ିଦେବା? ଠିକ କଥା, ଆମେ ଯେମିତି ହଉ ତାଙ୍କଠାରୁ ପ୍ରତିଶୋଧ ନବା, ଯେମିତି ହଉ ପ୍ରତିଶୋଧ ନବା, ଆମେ ନିଶ୍ଚୟ ପ୍ରତିଶୋଧ ନବା, ଛାଡ଼ିବାନି ତାଙ୍କୁ। ପକ୍ଷୀମାନେ ଯାହା କଥାବାର୍ତ୍ତା ହେଲେ, କଳିଲଗା ହନୁମାଙ୍କଡ଼ ଯାଇ ସିଂହରାଜାଙ୍କୁ କହିଦେଲା। ସିଂହରାଜା ଉତ୍କ୍ଷିପ୍ତ ହୋଇପଡ଼ିଲେ, ଆଉ ପ୍ରତିଶୋଧ ନେବା ପାଇଁ ସେ ବି ଆକଭର ହେଲେ। ଏମିତି ହେବା ଦ୍ୱାରା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା। ମୁଁ ପକ୍ଷୀମାନଙ୍କର ବିନାଶ ଚାହେଁ। ପଶୁପକ୍ଷୀ ଉଭୟ ଯୁଦ୍ଧ ପାଇଁ ଆଗେଇ ଆସି ରଣକ୍ଷେତ୍ରରେ ଉପସ୍ଥିତ ହେଲେ। ଯୁଦ୍ଧ ଲାଗିବା ପୂର୍ବରୁ ମୟୂର ରାଜା ଏକ ସର୍ତ୍ତ ରଖିଲେ। ପଶୁ ରାଜ, ଏ ଯୁଦ୍ଧରେ ହାରିବା ଜିତିବାର ନିଷ୍ପତ୍ତି କେମିତି ହେବ? ପକ୍ଷୀ ରାଜ, ତମେ ତ ହାରିବା ନିଶ୍ଚିତ, ଏଥିରେ ଆଉ ସନ୍ଦେହ କ'ଣ ଅଛି? ତା ତ ଯୁଦ୍ଧ ହେବା ପରେ ଜଣାପଡ଼ିବ, କିନ୍ତୁ ଯୁଦ୍ଧର ନିୟମ ଆଗରୁ ସ୍ଥିର ହେବା ଦରକାର, ଯାହାକୁ ଆମେ ସମସ୍ତେ ମାନିବା। କୁହ, କି ନିୟମ ଚାହୁଁଛ?
ଆମର ଯେମିତି ପର ଅଛି, ଆପଣଙ୍କର ସେମିତି ଲାଞ୍ଜ ଅଛି। ତେଣୁ ଯୁଦ୍ଧରେ ଯେଉଁ ସେନାପତି କିମ୍ବା ରାଜାଙ୍କର ପର ବା ଲାଞ୍ଜ ତଳକୁ ହବ, ସେ ପକ୍ଷ ହିଁ ଯୁଦ୍ଧ ହାରିବ। ଏତେ ଛୋଟ କଥାରେ ଯୁଦ୍ଧ ଶେଷ ହେଇଯିବ। ଠିକ ଅଛି ମହୁମାଛି। ଆଜ୍ଞା ପକ୍ଷୀରାଜ। ଧୀରେ ଧୀରେ ଯାଇ ସିଂହରାଜ ଏବଂ ତାଙ୍କ ସେନାପତି ବାଘର ଲାଞ୍ଚକୁ କାମୁଡ଼ି ଦେଇ ଆସ। ଯଥା ଆଜ୍ଞା ମହାରାଜ। ଇଏ କ'ଣ ହଉଛି? ଆରେ ମୁଁ ଲାଞ୍ଜ ତଳକୁ କରିଦେଲି, ତମେ ମୁଁ ଯୁଦ୍ଧ ହାରିଗଲି। କିଏ କାମୁଡ଼ି ଦେଲା ନା କ'ଣ? ଆରେ କିଏ କାମୁଡ଼ି ଦେଲା ନା କ'ଣ? ଆରେ ବାଘ ଭାଇ, ତମ ଲାଞ୍ଜ ବି ତଳକୁ ହେଇଗଲା। ହଁ ସତରେ ତ। ବୁଦ୍ଧି ବଳରେ ପକ୍ଷୀମାନେ ଜିତିଗଲେ, ଆଉ ସିଂହ ଓ ପଶୁମାନେ ହାରିଗଲେ। ବିଚରା ସିଂହ କିଛି ବୁଝି ନପାରି ଯୁଦ୍ଧ ପୂର୍ବରୁ ହାରିଗଲା।